ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୀତାର ଆଉ ଏକ ଶ୍ଲୋକର ଅର୍ଥ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କିଛି ତ୍ରୁଟି ଥିବ, କ୍ଷମା କରିଦେବେ। ଏହି ଶ୍ଲୋକଟି ଗୀତାର ଆଉ ଏକ ଶ୍ଲୋକ ଅଟେ, ଯେଉଁଟାକି ଚତୁର୍ଥ ଅଧ୍ୟାୟରୁ ଆସିଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ, ଯଦା ଯଦା ମାନେ ଯେତେବେଳେ, ଧର୍ମସ୍ୟ ମାନେ ଧର୍ମର, ଯେତେବେଳେ ଯେତେବେଳେ ଧର୍ମର, ଗ୍ଲାନିର୍ଭବତି, ଗ୍ଲାନିର୍ଭବତି ମାନେ ହାନି ହୁଏ। ହେ ଭାରତ, ହେ ଅର୍ଜୁନ, ଯେତେବେଳେ ଯେତେବେଳେ ବି ଧର୍ମର ହାନି ହୁଏ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ, ଅଭ୍ୟୁତ୍ଥାନ ମାନେ ବଢ଼ିଯାଏ, ଅଧର୍ମସ୍ୟ ମାନେ ଅଧର୍ମ ବଢ଼ିଯାଏ, ତଦାତ୍ମାନଂ ସୃଜାମ୍ୟହಂ, ତଦାତ୍ମାନಂ ମାନେ ସେତେବେଳେ, ସୃଜାମ୍ୟହಂ ମୁଁ ନିଜକୁ ସୃଷ୍ଟି କରେ। ଯେତେବେ ହେ ଭାରତ, ହେ ଅର୍ଜୁନ, ଯେତେବେଳେ ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମ ବଢ଼ିଯାଏ, ସେହି ସମୟରେ ମୁଁ ନିଜକୁ ସୃଷ୍ଟି କରେ ବା ମୁଁ ନିଜେ ଅବତାର ନିଏ। ପରିତ୍ରାଣାୟ ସାଧୁନାମ, ପରିତ୍ରାଣାୟ ପରିତ୍ରାଣ କରିବା ପାଇଁ ବା ରକ୍ଷା କରିବା ପାଇଁ, ସାଧୁନାମ ସାଧୁମାନଙ୍କୁ, ପରିତ୍ରାଣାୟ ସାଧୁନାମ ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାମ, ଦୁଷ୍କୃତାମ ମାନେ ଦୁଷ୍ଟ ଲୋକଙ୍କୁ, ଦୁଷ୍ଟ ଲୋକଙ୍କୁ ବିନାଶ କରିବା, ଧର୍ମ ସଂସ୍ଥାପନାର୍ଥାୟ ଏବଂ ଧର୍ମକୁ ସ୍ଥାପନ କରିବା ପାଇଁ, ସମ୍ଭବାମି ୟୁଗେ ୟୁଗେ ମୁଁ ପ୍ରତି ଯୁଗରେ। ଅର୍ଥାତ୍ ଯେତେବେଳେ ଏହି ଦୁନିଆରେ ପାପ ବଢ଼ିଯାଏ, ଭଲ ଲୋକମାନେ କଷ୍ଟ ପାଆନ୍ତି, ଧର୍ମ ନଷ୍ଟ ହେବାକୁ ବଢ଼େ ବସେ, ଅଧର୍ମୀମାନଙ୍କର ଜ୍ୱାଳା ବଢ଼ିଯାଏ, ସେତେବେଳେ ଭଗବାନ ନିଜେ ପୃଥିବୀକୁ ଆସନ୍ତି। କେଉଁ କେଉଁ ରୂପରେ ଆସନ୍ତି? ରାମ, କୃଷ୍ଣ, ନୃସିଂହ, ପରଶୁରାମ, କଚ୍ଛପ ଅବତାର, ବରାହ ଅବତାର, କଳ୍କୀ ଅବତାର ଭଳି ଅବତାର ନିଅନ୍ତି, ଦୁଷ୍ଟଙ୍କୁ ମାରନ୍ତି ଆଉ ଧର୍ମକୁ ରକ୍ଷା କରନ୍ତି। ଏହି ଶ୍ଲୋକ ଆମକୁ ଆହୁରି ମଧ୍ୟ ଏହା ଭରସା ଦିଏ ଯେ ଯେତେ ବି ଖରାପ ସମୟରେ ଆସୁ, ଯେତେ ବି ଖରାପ ସମୟ ଆସୁ, ଭଗବାନ ଆମ ସାଥିରେ ଅଛନ୍ତି। ସେ ଧର୍ମର ରକ୍ଷା ନିଶ୍ଚୟ କରିବେ ଆଉ ସତ୍ୟର ହିଁ ଜୟ ହେବ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ।